ଏହା ଏକ ସିରିୟସ୍ ଆତ୍ମକ କାର୍ଯ୍ୟକ୍ରମ, ମଜାକ ଭାବିବେନି। ଏହି ଧାରାରେ ଆମର ପୂର୍ବ କାର୍ଯ୍ୟକ୍ରମରେ ଆପଣମାନେ ଦେଖିଥିବେ କାହାକୁ କାର୍ଟୁନ୍ କରିବା ବିଲକୁଲ ଆମର ଉଦ୍ଦେଶ୍ୟ ନୁହଁ। ଯଦି କେହି ଦେହକୁ ନେଲେ ଆମେ ଆଜ୍ଞା ହାତ ଟେକିଦେବୁ ଆପଣଙ୍କ ପାଠରା। ସତ କଥା ହେଲା, ଇଏ ଟୋଟାଲି ଗପ, ଦେହକୁ ନେବେନି। ନିବେଦନ ତରଙ୍ଗ। ଦିଦି, ବାବୁ ଆସିବା ସମୟ ହେଲାଣି, ଚାଟା ବସେଇ ଦେଇଛି। ବୁଢ଼ାବୁ, ଓ ବୁଢ଼ାବୁ, ବୁଢ଼ାବୁ, ମୁଁ ମନା କରୁଛି ଯାତ୍ରା ଦେଖି ଯାଉନି, ଶୋଇଛ? କାଲି ଯାତ୍ରା କେମିତି ହେଲା? ବଢିଆ କି ନାଚ କିରେ? ଆଚ୍ଛା, ଟିପି ଟିପି ବରସା ପାଣି। ଆଚ୍ଛା, ଗଳି ପଡ଼ିଥାଏ? କଣ କଣ ଗଳି ପଡ଼ିଥାଏ? ତାପରେ ଗୋଟେ ଗୀତ ବୋଲେ, ମାରି ଦେ ମାରି ଦେ ମତେ, କଣ ପ୍ରେମ ତୀର ମାରି ଦେ। ଆଉ ସବୁଠୁ ବଢିଆ ହେଲା, କିଏ ନେଇଗଲା ଗୋ ନଡ଼ିଆ ତେଲ, ନେଇଗଲା ଗୋ ନଡ଼ିଆ ତେଲ। ଆଚ୍ଛା ଆଚ୍ଛା, ଇଏ ନାଟକ କେମିତି ହେଲା? ନାଟକ ମାନେ ଯୋଉ ରଚନାଟା ବଢିଆ ଥିଲା। ଆଚ୍ଛା, ବଢିଆ ସ୍ଟୋରି ଥିଲା, ଗପ ଭଲ, ଲୋକମାନେ ଭଲ କରିଛନ୍ତି। ରାତି 12ଟା ପରେ ଯୋଉ ଆରମ୍ଭ କରିଥିଲେ ବାଇ ହେଇଯାଉଛି। ଦିଦି, ନାଟକ ରାତି ରହିନା କ ଦିନ ରହି? ଆଚ୍ଛା, ଆପଣ ବେଳେ କର ସବୁ ଦିନେ ରହୁନାହାନ୍ତି? ଏବେ ଯୋଉ ରେକର୍ଡ ଡ୍ୟାନ୍ସ ଫ୍ୟାନ୍ସ ଗୁଡା କରୁନାହାନ୍ତି? କଣ ହଉ ଜାଣିଛୁ, ହଲେଇ ଦଉଛନ୍ତି, ହଲେଇ ଦଉଛନ୍ତି। ମୋର ପାଇଁ ସବୁ ହଲିଲା। ଏ ବୁଢ଼ା, ଶୁଣ ଶୁଣ, କାଲି ମୁଁ ଘର ଜଗିଥିଲି, ଆଜି ଆପଣ ଘର ଜଗି ମୁଁ ଯିବି ନାଚ ଦେଖିବା। ତୁ ତୁ କିନ୍ତୁ ଗଲେ ଦିନରେ ଶୋଇବୁନି ନା? ଆମ ରୋଷେଇ ବାସ କାମ ନାହିଁ ବୋଧେ। ଆଉ ଶୁଣ, ଇଏ ବାବୁ ଆସିବା ସମୟ ହେଲା, ମୁଁ ଚାଟା ବସେଇବି। ଜେଜେ କଣ ପୁଣି ଉଡ଼ାଇଲଣି? ଆରେ ମା, ଗୋଟିଏ ରାତି ଅନିଦ୍ରା, ସାତ ରାତି ନିଦ୍ରା, କାଇଁ ଯାଉଥିଲ? ତାପରେ ଆଉ ଗୋଟେ ଅସୁବିଧା ହଉଛି, ଯୋଉ ବାରମଜା ଫାରମଜା ରାତିରେ ଖାଇକି ଲୋକମାନେ ଯୋଉ ବାରମଜା ଗ୍ୟାସ ଖାଉଥିଲେ ବସି ହବ ବାବୁ ଆସିକି। ଦିଦି ରୁହନ୍ତୁ ରୁହନ୍ତୁ, ମୁଁ ଖୋଲି ଦଉଛି, ବାବୁ ଆସିବା ସମୟ ହେଲାଣି। ଆଉ ବାବୁ ଆସିଲେ ତ କବାଟଟା ଦେ। ଆଜ୍ଞା ଆଜ୍ଞା। ହ୍ୟାଲୋ ବାପା, ସିଏ ନାଟ ପାଇଁ ତ ଦିଟା ଲୋକଙ୍କୁ ରଖିଲେ ଘରେ, ତାଙ୍କ ଭଲ ମନ୍ଦ କଥା ବୁଝୁଛ ନା ନାହିଁ? ହଁ ବୁଝୁଛି ଯେ ବାପା, ଏ ତ ଶୋଇଛନ୍ତି ଏପର୍ଯ୍ୟନ୍ତ ଯାକେ, ଉଠିବେ ସନ୍ଧ୍ୟା 6ଟାରେ ଯାଇକି, ତାପରେ ଦାନ୍ତ ଘଷିବେ, ଯାହା କରିବେ। ଇଏ ତାଙ୍କ ଖାଇବା ପିଇବା କଥା ବୁଝୁଛ ନା ନାହିଁ ଘରେ କୁଷ୍ଠ? ହଁ ବାବୁ, ସିଏ କହିଲେ ଡାଲମା ଭାତ ଖାଇବେ, ଦିଦିଙ୍କୁ ପଚାରିଲେ, ଦିଦି କହିଲେ ହଁ କରିଦେ। ମୁଁ ଯେମିତି ଡାଲମା ଭାତ କରି ଡାକିଲି, କହିଲେ ନା ନା, ସେ ଟିକେ ପିଆଜ ଟିକେ କୁଚି କୁଚି କାଟିଥାନ୍ତ, କାକୁ ଟିକେ ସାଲାଡ଼ କରିଥାନ୍ତ, ଆଉ ଟିକେ ସେ ମାଛ ଭାତରେ ଭାଜିଥାନ୍ତ, ଏମିତି ଦୁନିଆ ଅର୍ଡର। ସେ କଣ ହେଇଛି କି ସେମାନେ ରାତି ଅନିଦ୍ରା ହେଉଛନ୍ତି? ତାଙ୍କୁ ଟିକେ ଆଇଁଷ ଫେଁସ ହେଲେ ତାଙ୍କୁ ଭଲ ଲାଗିବ? ନାଇଁ ନାଇଁ ନାଇଁ, ତାଙ୍କର ଖାଇବାର କିଛି ଠିକଣା ନାହିଁ। ଯୋଉଦିନ ଟିକେ ଭାବୁଛି ଭଲ କିରି କଣ କରିକି ଦେବୁ, ସେଦିନ କହୁଛନ୍ତି ଡାଲମା ଭାତ ଖାଇବୁ, ଆଉ ଯୋଉଦିନ ଡାଲମା ଭାତ ଦଉଛି ସେଦିନ କହୁଛନ୍ତି ଭଲ। ଓଲଟା ଆମେ କଣ କରୁ, ରାତିରେ ସବୁ ସକାଳେ କାମ କରୁ, ଆଉ ତାଙ୍କର ସବୁ କଣ ଦିନରେ ଶୋଇବେ ରାତିରେ କାମ କରୁ? ସିଏ କଣ ମାନେ ବାହାରି ଗଲେଣି ନା ଅଛନ୍ତି? ବାହାରୁଛନ୍ତି ଅଛନ୍ତି ନା ନାହିଁ? ସିଏ ଶୋଇଥିବେ ବୋଧେ, ଆଉ ଶୋଇଥିବେ ଉଠିବେ ସେ, ତାଙ୍କର କେତେବେଳେ ତାଙ୍କର ଶୁଅନ୍ତି ଉଠନ୍ତି କି ଠିକ ଜଣା, କିନ୍ତୁ ସନ୍ଧ୍ୟାବେଳକୁ ଗୋଟେ ମୁଁ ଦେଖିଛି ବ୍ରଶ କରନ୍ତି, ତାପରେ କଲର କରନ୍ତି। ଆଚ୍ଛା, ଗୋଟେ କାମ କର, ଆଜ୍ଞା ତାଙ୍କୁ ଡାକେ, ମୁଁ ଗୋଟେ ଭଦ୍ରାମି ଦୃଷ୍ଟିରୁ ତାଙ୍କୁ ଭଲ ମନ୍ଦ ପଚାରିଦିଏ, କଣ କିଛି ଅସୁବିଧା ସୁବିଧା ହଉଛି, ଆଉ ଦୁଇ ଦିନ ତ ନାଟ ହବ ନା? ବାବୁ ଡାକୁଛନ୍ତି, ଆସନ୍ତୁ, ବସେଇ ଆସିଛି, ତାଙ୍କୁ ଡାକେ, ଡାକେ, ଶୋଇନଥିବେ, ଚାହିଁଥିବେ, ଭାରି ଭାରି ସ୍ମାର୍ଟ ପିଲା। ଚା ଟିକେ ନେଇ ଆସୁଛି ତାହେଲେ, ଔଷଧ ଖାଇବେ କଣ କରିବେ, କିନ୍ତୁ ଭଲ କରୁଥିଲେ, ରେକର୍ଡ ମେକର୍ଡ ଡ୍ୟାନ୍ସ କରିକି ବହୁତ ସମୟ ଚାଲିଯାଉଛି। ଏ ଯୁଗ ବଦଳି ଗଲାଣି, ସେତେବେଳେ ଗୋଟେ ପ୍ରକାର ହଉଥିଲା, ଏବେ ଆଉ ଗୋଟେ ପ୍ରକାର, ଆଜିକାଲି ତ ନାଚ ଗୀତ ଏଇଗୁଡା ବେଶୀ ପାଲା ଚାଲିଛି, ବର୍ଷା ପଡୁଛି ରେ ଷ୍ଟେଜରେ ବର୍ଷା। ବାବୁ ଫିଟିଂ ହେଇଯାଉଛନ୍ତି, ଖେଳେଇବେ। ଓହୋ, ତୁ ଆଜି ଯାତ୍ରା ଯିବୁ ବୋଲି ତୋର ଆଉ ଗୋଡ ତଳେ ନାଗୁନି ଆଉ? ଆଜ୍ଞା ଆଜ୍ଞା, ଚାନି ଆରେ ହରି, ଆଜ୍ଞା କେତେବେଳେ ଆସିବେ କିରେ? ଏଇ ପରେ ଆସୁଛନ୍ତି, ସେଇଠି ଆସିଲେଣି। ପ୍ରତାପ ବାବୁ ଆସନ୍ତୁ ଆସନ୍ତୁ। ନମସ୍କାର ମିଶ୍ର ବାବୁ, ନମସ୍କାର ନମସ୍କାର, ବସନ୍ତୁ ବସନ୍ତୁ। କୋଉଠି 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 କୋଉଠି? ସେଇଠି ସେଇଠି ସେଇଠି। କଣ ଏତେ ରିପିଟ କରି କହୁଛନ୍ତି?
ଚାହିଁବୁ ଖୁସି ଲାଗୁଛି କଳାକାର ମାନଙ୍କୁ ଦେଖିଲେ କାଲି ଯୋଉ ନାଚ ଘିଅ କମ୍ପେଇ ଦେଉଛ ସୃଷ୍ଟି ନାଟ ବଢିଆ ନାଟ ବର୍ଷା ଦିନ ଆମର ମାନେ ଆମର ଜୁନ ଜୁଲାଇ ପ୍ରାୟ 2 ମାସ ଛୁଟି ହେଇଯାଏ ତାପରେ ଅଗଷ୍ଟ ରିଲ୍ସ ଆମର ସେ ଯାତ୍ରା ଷ୍ଟାଇଲ ଆମର ସେଟା ହବ ଆମେ କଣ ବିଭିନ୍ନ ଅନୁଷ୍ଠାନରେ ବୁଲୁଛୁ ବିଭିନ୍ନ ଅନୁଷ୍ଠାନକୁ ଯାଉଛୁ ବିଭିନ୍ନ କମିଟି ଆମକୁ ସବୁ ଡାକୁଛନ୍ତି ଆଜି ଆମେ ଏଠି ଅଛୁ ଆଉ ଶାସ୍ତ୍ରୀ ନଗରରେ କାଲି ହୁଏତ ଆମେ କୋଉଠି ଥିବୁ ତାପର ଦିନ ଆମେ ରାୟଗଡ଼ାରେ ଥିବୁ ତାପର କନ୍ଧମାଳରେ ଥିବୁ ତାପର ଦିନ ଆମେ ଢେଙ୍କାନାଳରେ ଥିବୁ ବେଳେବେଳେ କୋଉଠି ଆଜ୍ଞା ଆପଣ ବିଶ୍ୱାସ କରିବିନି ଆଜ୍ଞା ଆମେ ଯାତ୍ରା କଳାକାର ମାନେ କଳାକାରକୁ କେବଳ କଳାକୁ ସମ୍ମାନ ଦେଇକି ଆମେ ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛି ଗଳାଟା ପୁରା ସେମିତି ଦବିକି ରହୁଛି ଖୋଲୁ ନାହିଁ କାଲି କେମିତି ଅଭିନୟ କଲେ କି ଅଭିନୟ ଓଟାରିକି ଅଭିନୟ ଆଜ୍ଞା ନମସ୍କାର ଆଜ୍ଞା ଆପଣଙ୍କର ଆଶୀର୍ବାଦ ଆପଣଙ୍କର ଥାଳି ଆମେ କଳାକାରଙ୍କର ଭାତ ଥାଳି ଆଜ୍ଞା ବଢିଆ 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 ଭଲ ଆଉ କିନ୍ତୁ ଘରକୁ ସମୟ ଦେଇପାରୁନଥିବ ତମେ ତ ଆଜି କହୁଛ ଏଠି ଭୁବନେଶ୍ୱର କାଲି ରାୟଗଡ଼ା ସମ୍ବଲପୁର ଏସବୁ ଓଡ଼ିଶାର ବିଭିନ୍ନ ଆଜ୍ଞା ମୋର ପୁଅଟେ ଝିଅଟେ ହେଇଯାଇଛି ବାହାଘର 8 ବର୍ଷ ହେଇଗଲା ଆଜ୍ଞା 8 ବର୍ଷ ହଁ ମୋତେ ଦେଖିଲେ ଜଣାପଡ଼ୁନି ଅବଶ୍ୟ ମୁଁ ଗୋଟେ ଟିନେଜର ଲାଗୁଛି କ୍ଲାସ 9-8-10 ଭଳିଆ ଲାଗୁଛି ସେଇଥିପାଇଁ ମୁଁ ଯାତ୍ରା ଯାଉଛି ହିରୋ ସେଇଥିପାଇଁ ମୁଁ କରୁଛି ଆଜ୍ଞା କିନ୍ତୁ ମୋର ଫାଷ୍ଟ ଚାଇଲ୍ଡ ହଉଛି ଆଜ୍ଞା ପୁଅ ଫାଷ୍ଟ ଚାଇଲ୍ଡ ପୁଅ ସେ ବର୍ତ୍ତମାନ କ୍ଲାସ 8ରେ ପଢୁଛି ଏବଂ ସେକେଣ୍ଡ ଚାଇଲ୍ଡ ଯେଟା ସେ ହଉଛି ଝିଅ ଏ ଏବେ KG1ରେ ଏଣ୍ଟ୍ରି କଲା ଆଉ ଅଧିକା ସମୟ ମୁଁ ଦେଇପାରୁନି ନହେଲେ ମୁଁ ଆଜ୍ଞା 8-9 ଆଗେଇ ଦେଇଥାନ୍ତି କହୁଛନ୍ତି ଯାତ୍ରା ପେଟରେ କଣ ଭଲ ଭଲ ପାଉଛନ୍ତି ସେସବୁ ଆପଣଙ୍କ ନାହିଁ ଆଜ୍ଞା ସିଏ ଆମର କଳାକାର କିଛି ଅଛନ୍ତି ଦୁସ୍ଥ କଳାକାର ଯୋଉମାନଙ୍କର ଖାଇବା ପିଇବାର ଟ୍ରିଟମେଣ୍ଟ ପାଟି କେବେ ନେଇପାରେ ନାହିଁ ତେଣୁ ସେମାନେ କଣ କରନ୍ତି ଆଜ୍ଞା ରାତି ଯାକ ଅନିଦ୍ରା ରହିଲା ପରେ ତାଙ୍କ ପେଟ ଗରମ ହୁଏ ପେଟ ଗରମ ହେଲା ମାନେ ଆଜ୍ଞା ଜାଣିଛନ୍ତି ଆପଣ ମୁଁ ଆଉ ସେଟା କଣ ଖୋଲି କହିବା ଦରକାର ତେଣୁ ସେମାନେ ଘରେ ଗୋଟେ ରଖିଦେଲେ ବି ପଦାରେ ଗୋଟେ ଖୋଜିବେ ମାସକୁ ପାଉଛନ୍ତି 22,000 ଗରିବ ଝିଅକୁ ସହିବ କିଏ ଗରିବ ଝିଅକୁ ସହିବ କିଏ ଏଇଟାର ଆନାଉନ୍ସମେଣ୍ଟ ସେ ବର୍ତ୍ତମାନ କରିକି ଦେଖେ ଗରିବ ଝିଅକୁ ସହିବ କିଏ ବାହାଘର ବେଳେ ଯେତେବେଳେ ବେଦିରେ ବାବା ବସିଥିଲେ ବ୍ରାହ୍ମଣ ଟିକେ ଲେଟ୍ କରିଦେଲା ସିଏ ସେଠି ବି କହିଦେଲେ ବ୍ରାହ୍ମଣ କୁଆଡେ ଗଲେ ଏଇଟା ଅଭ୍ୟାସ ଯାହା ବି ସିଏ କହିବେ ହାତ ତାଙ୍କର ପାଟି ପାଖକୁ ପଳେଇଛୁ ଯଦି ବାଁ ହାତ ପଳେଇ ଆସିଲା ଡାହାଣ ହାତରେ ଇକୋ କୁ କଣ୍ଟ୍ରୋଲ କରିବ ଯଦି ଡାହାଣ ହାତ ପଳେଇ ଆସିଲା ତାହେଲେ ବାଁ ହାତରେ ଇକୋ କଣ୍ଟ୍ରୋଲ କରିବ ଏଇଟା ଇକୋ କଣ୍ଟ୍ରୋଲ ଲାଗେ
स्वीकृति अधिका मोड़ी हो नहीं आराम बस हाँ भारी मुख्य जिन अच्छा देखिली आपण गोटे झियो सहित नाचुथिले आगे पूरा धरा धरी करिके तो नाच आगे अब सिनेमा रे सिना से कैमरा रे कर दउजुनी कि तो आमोर आगे हम लाइव करियो बडो हम आगे लाइव कलाकार कलाकार दी प्रकार आगे गुटे होजुन कोंचा कलाकार आ उठे होजुन टाउटर कलाकार कोंटा टाउटर कलाकार को माने जो माने कैमरा आगे अभिनय करजुन से माने आगे टाउटर कलाकार गोटे डायलॉग को आगे 12 थोर कहिबे से मां ओते खाई भले कितियो ओ से सेती कोन किछ असुविधा डायरेक्टर कहू कट इट तोरो अरे तू तो माँ को भात मागुचु इमित कांदुचु कहीं अरे माँ को हसी हसी माँ को अच्छा पुणी कट पुणी लाइट कैमेरा एक्शन कौन आपन को से सब लाइन कह एक्शन कहला पर आर्टिस्ट कह माँ इतने हसो माँ आई गले इतने हसी हुई कट इट ओ डायरेक्टर कला हसी गिर मागियो पुणी अपन करे डायरेक्टर को ट्वीट करबे काई काई हसी काई मागुछु तू मा को भात मागुछु ना प्रेमिका को मोबाइल नंबर मागुछु 12 थोर 15 थोर कहले परे एते थोर से माने करछन हम तो थोरे देखुछु सिनेमा एटा अपन मान कर भूल नहले ए जो कलाकार सिनेमा रे अभिनय करछन मु से मान को जानि छी अच्छा अच्छा गोटे डायलॉग को 12 थोर कहले परे जोटा भलो करछन ता आपण देखिला परे आपण कहउछन्ती हे होचे श्रेष्ठ अच्छा अच्छा आमी किंतु डायरेक्ट लाइव 3 घंटा 3.5 घंटा 4 घंटा जाकर थोर ऑडियंस को सामने करछु ए जो आपण जो वॉइस करछन्ती ये कोन वॉइस त हमर आगे यात्रा रीटा फॉर्मेटिक हमें जेते बल डायलॉग देखु छी बारंबार आपण सेटिक अनउछन्ती कोन असुविधा अछि कि आगे मु जहा कहउछी ता आपण को पखरे पहुचू छी कि नहीं सेटर मोर डाउट ते मते तो सुबुछ एउट सुबुछ दर्शकों निकट रे श्रोता निकट रे ता एकदम क्लियर हे कि पहुचे हो व्यस्त आपण रो घरे भी आमी बारंबार चेंज करिम चौधरी वंशर जाद हे धरा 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 देखो ता कहबे पई तो छाती थरे उठला दे बाबा कहो कहो एको ता कहि मो मन टेकु भांगी दी रे बाबा खा मु गोटा मार देला से दिन मु कॉलेज रु फेरिबा बाटरे कोन कहो जमिना शिवरंजनी दा पा पा दा रे सा रे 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 रे
ଆପଣ ଅଭିନୟ କରନ୍ତି, ଗୀତ ବି ଏଡ଼େ ସୁନ୍ଦର ଗାଉଛନ୍ତି କ୍ଲାସିକାଲ। ସିଏ ହେଉଛି କଳାକାର ଯିଏ ସଙ୍ଗୀତକୁ ବୁଝିଛି। ଆଚ୍ଛା, ଯାତ୍ରା ଜଗତର ଚନ୍ଦ୍ରପୃଷ୍ଠରେ ମୁଁ କ'ଣ ପାଦ ଦେଇପାରିବି? ସେଇଟା ତ ଆପଣଙ୍କ ରକେଟ୍ ଦେଖିଲା ପରେ ଜଣାପଡ଼ିବ। ଗୋଟେ ଡାଇଲଗ୍ ଦେଇ ତାଙ୍କୁ ଚେଷ୍ଟ କରିବା ଟିକେ। ନାଇଁ, ଆପଣ କହିଲେ ମୁଁ କରିପାରିବିନି, ଆପଣ କରିକି ମତେ ଦେଖା। ଠିକ୍ ଅଛି, ମୁଁ ଆଜ୍ଞା ଆପଣଙ୍କ ସାମ୍ନାରେ କରିକି ଦେଖିବି। ଆରେ ନାତିଆ, ଆରେ ନାତିଆ, ମରି ଯାଇଥିଲି ତୋ କଥା ଭାବି ଭାବି ମୁଁ ନିଦ ହଜି ଗଲାଣି। ଏତିକି ହଉଛି ଡାଇଲଗ୍। ଆଚ୍ଛା, ଆପଣ କୁହନ୍ତୁ। ଆରେ ନାତିଆ, କୁଆଡ଼େ ଯାଇଥିଲୁ କିରେ? ତୋ କଥା ଭାବି ଭାବି ମୁଁ ରାତି ଅନିଦ୍ରା ହେଇଯାଇଛି। ମୁଁ ବି ଦିନେ ଆନାଉନ୍ସ କରୁଥିଲି ଯାତ୍ରା ପାର୍ଟିରେ। ହଁ, ଆଜି ଯାହା ବାବା କରୁଛି। ତୁ ଆପଣ ବି ଆନାଉନ୍ସ କରୁଥିଲେ 100% ରେକର୍ଡ ଡ୍ୟାନ୍ସ। ରେକର୍ଡ ଡ୍ୟାନ୍ସରୁ ପ୍ରମୋସନ ହେଇଥିଲା ଆନାଉନ୍ସମେଣ୍ଟ, ତାପରେ ହେଇଛି ମୁଁ ଯାତ୍ରା ଜଗତର ହିରୋ, ସାଇଡ୍ ହିରୋ, ସାଇଡ୍ ହିରୋରୁ ହିରୋ। ଆଜି ମୋର ଗେଟ୍ଅପ୍ ଅଛି, ମୁଁ ଶାହରୁଖ ଖାଁ ଭଳିଆ ଦେଖାହେଉଛି, ସେଥିପାଇଁ ମୋତେ ସେମାନେ ନେଇଗଲେ। ଯେଉଁମାନେ ଶାହରୁଖ ଖାଁ ଭଳିଆ ଦେଖାହେଉନଥିବେ ସେମାନେ କ'ଣ କରିବେ? ଜୀବନଯାକ ସେଇ ଟେଣ୍ଟ ତଳେ ହିଁ ରହିଯାଉଛୁ। କଳାକାର ଜୀବନ ଦୁଃଖ। ତାମାନେ ଆମେ ଯେଉଁ ଚକମକ ଦେଖୁଛୁ ଆଲୁଅ, ତା ଭିତରେ ଏତେ କଳାକୀର୍ତ୍ତି ଏବଂ କଳାକାର ଅଛନ୍ତି ଆପଣଙ୍କ ଭିତରେ। ମା ସରସ୍ୱତୀ ସେମିତି ବରଦାନ ଦେଇଛନ୍ତି, କିନ୍ତୁ ଆପଣମାନଙ୍କର ଅଧିକାଂଶ ଲୋକ ଏତେ କଷ୍ଟରେ ଅଛନ୍ତି। ଲକ୍ଷେ ଲୋକଙ୍କର ଭଲ ପାଇବା, ଆଜି ମୁଁ କଳାକାରଟେ ହେଇକି ଠିଆ ହେଇଛି। ଆପଣଙ୍କ ଭଳିଆ ଲୋକ, ଏତେ ବଡ଼ ଲୋକ ଆପଣଙ୍କ ଘରେ ମୋତେ ଜାଗା ଦେଇଛନ୍ତି। ସମସ୍ତେ ସମସ୍ତେ ଭଲ ପାଆନ୍ତି କଳାକାରଙ୍କୁ, କଳାକାରଙ୍କୁ କିଏ ଭଲ ନ ପାଏ? ଆମେ ଆଜ୍ଞା ଯାତ୍ରା କଳାକାର। ରାତି ହେଲେ ଆପଣ ଯାତ୍ରା ଦେଖନ୍ତି, ଆପଣ ଆମକୁ ଭଲ କହନ୍ତି, ବହୁତ ଭଲ କରୁଛି। ରାତି ସରିଗଲା, ଆପଣଙ୍କର ପଇସା ସରିଗଲା, ତାପରେ ଆପଣଙ୍କୁ ଭୁଲି ଯାଆନ୍ତି। ଗଙ୍ଗ ଶିଉଳି ରାତିରେ ଫୁଟେ ସକାଳକୁ ଛାଡ଼େ, ରାତ୍ରିର ତା ନିଜର ମହକରେ ସେ ମହକିତ କରିଦିଏ ତାର ଅଞ୍ଚଳକୁ, ତା ଅଞ୍ଚଳକୁ, ତା ଏରିଆକୁ। ଆମେ କଳାକାର। ଯାତ୍ରା ଦେଖନ୍ତି ଆପଣ, ଯାତ୍ରା ସରିଗଲା ପରେ ଆପଣ ଭୁଲି ଯାଆନ୍ତି ଯେ କିଏ ମାଷ୍ଟର ପ୍ରତାପ, କିଏ ମାଷ୍ଟର ବାବା। 6 ଘଣ୍ଟାରୁ କି 4 ଘଣ୍ଟାର ମନୋରଞ୍ଜନ ଦାୟିତ୍ୱ ଆମେ ନେଉ, କିନ୍ତୁ ଜୀବନ ଆପଣଙ୍କର ଆପଣଙ୍କ ବାଟରେ ଗଡ଼ିଯାଏ। ସବୁଦିନ ଆପଣ ବସନ୍ତି, ଆପଣଙ୍କ ପୁଅ 10ଟା ବେଳେ ଆପଣଙ୍କ ପାଖକୁ ଯାଏ, 5ଟା ବେଳେ ଆପଣଙ୍କ ପାଖକୁ ଫେରି ଆସନ୍ତି। ମୁଁ କଳାକାର, ଆଜିକି 8 ମାସ ହବ, 10 ମାସ ହବ ମୋ ପୁଅକୁ ଦେଖିନାହିଁ। ଏଇଠି କଳାକାର ଦୁଃଖ ଯିବ। ମୋ ବାପା ଖୋଜି ବୁଲନ୍ତି ମୋ ପୁଅଟା କାହିଁ। ପୁଅ ଲୋକଙ୍କର ମନୋରଞ୍ଜନରେ ମାତିଛି, ଲୋକମାନଙ୍କ ଉଠରେ କେମିତି ହସ ଆସିବ, ଲୋକମାନଙ୍କ କେମିତି ମନୋରଞ୍ଜନ ହେବେ, ସେଇ ଚକରରେ ମୁଁ ବୁଲୁଛି 10 ମାସ ହେଲାଣି। ସ୍ତ୍ରୀକି ଦେଖିନାହିଁ, ପୁଅକୁ ଦେଖିନାହିଁ, ଝିଅକୁ ଦେଖିନାହିଁ, ମୋ ବାପା ମୋତେ ଦେଖିନାହିଁ। ଇଏ ହେଉଛି କଳାକାରର ଜୀବନ। ସମସ୍ତଙ୍କୁ ଦୂରରୁ ଦେଖାଯାଏ ଯେ ଇଏ କଳାକାରଟା ପଇସା ପାଉଛି 22 ଲକ୍ଷ ଟଙ୍କା, ସିଏ ଆମ ପାଇଁ ଖଟିବା ଦରକାର, କିନ୍ତୁ ସେ ପଇସା ପଛରେ, ପଇସାଟା ହେଉଛି ଆବଶ୍ୟକତା ଆଜ୍ଞା, ନିଡ୍ସ, ଆମ ନିଡ୍। ଆମେ ଆପଣଙ୍କର ପଇସା ଦରକାର, ଆପଣଙ୍କ ପୁଅର ପଇସା ଦରକାର, ଭଉଣୀଟିର ପଇସା ଦରକାର, ବାବୁଙ୍କର ପଇସା ଦରକାର, କିନ୍ତୁ ପଇସା ସରିଗଲା ପରେ ଆଉ ଗୋଟେ ବି ଜିନିଷ ଅଛି, ମଣିଷ ପଣିଆ, ଯେଉଁ ଭିତରେ ବାପଟେ ପୁଅକୁ ଖୋଜେ, ସ୍ତ୍ରୀଟେ ସ୍ୱାମୀକୁ ଖୋଜେ, ଛୁଆଟା ବାପାକୁ ଖୋଜେ, ସେ ଆବଶ୍ୟକତାକୁ ଆମେ ଆଜି ପର୍ଯ୍ୟନ୍ତ ଦେଖେଇପାରୁ, କାରଣ ଆମେ କଳାକାର ଆଜ୍ଞା। ଆଉ ଶୁଣି ପାରୁନି ମୁଁ ଆଉ ନାଇଁ, ଗୋଟେ ଆପଣଙ୍କ ସାଙ୍ଗରେ କଥା ହେଲା ପରେ ଏଗୁଡ଼ା ସବୁ ଶୁଣିଲା ବେଳକୁ ମନ ଭିତରେ କ'ଣ ହେଇଯାଉଛି, କାରଣ ଦେଖ ସେମାନେ କେତେ କଷ୍ଟ କରୁଛନ୍ତି, ବାପା ମା ପିଲା ସ୍ତ୍ରୀ ସମସ୍ତେ ଖୋଜିଲେ ମଧ୍ୟ ତାକୁ ପାଇପାରୁନା। ଆମେ କଳାକାର ଆଜ୍ଞା, କିନ୍ତୁ କଳା ବାବା ଏଇଠି ବସିଛି, ତା ବାହାଘର ପାଇଁ ବର୍ତ୍ତମାନ ତାର 29 ବର୍ଷ, 29 ବାହାଘର 2 ବର୍ଷ ହବ ହେଇଛି, 27ରେ ତାର ବାହାଘର ହେଲା, 21 ବର୍ଷରୁ ତା ପାଇଁ ଝିଅ ଖୋଜା ଚାଲିଛି, ସେ ନିଜେ ଖୋଜିଛି, ଏଟୁକା ଯାତ୍ରା ପାଟିରେ କାମ କରୁଛି, ତାକୁ କିଏ ଝିଅ ଦେବ କହିକି ତାକୁ କେହି ଦେଲେ ନାହିଁ, 29 ବର୍ଷ ବୟସରେ ତାର ବାହାଘର ହେଲା। ଆଜି ମୁଁ ଆପଣଙ୍କୁ କହିବି, ଆପଣଙ୍କର ଏଇ ଝିଅଟିର ବାହାଘର ହେଇନାହିଁ, ମୋ ସାନ ଭଉଣୀଟିର ବାହାଘର ହେଇନାହିଁ, ଆମ ଯାତ୍ରାରେ ଗୋଟେ ବଢ଼ିଆ କଳାକାର ଅଛି, ଆପଣ ଆପଣଙ୍କର ଏଇ ଝିଅଟିକୁ ବାହା ଦେବେ କି? 3 ଥର ଭାବିବେ ଆପଣ, କାରଣ ଆପଣ ଜାଣିଛନ୍ତି ମୁଁ ବାହା ଦେଇଦେଲା ପରେ ମୋ ଝିଅ ସୁଖ ଝିଅ ପାଖରେ ରହିବ, ଜ୍ୱଇଁର ସୁଖ ଜ୍ୱଇଁ ପାଖରେ ରହିବ। ଆମେ ସିନେମା କଳାକାର ନୁହେଁ ଆଜ୍ଞା, ଆମେ ଯାତ୍ରା କଳାକାର ଆଜ୍ଞା, ଯାହା କରିବୁ ବର୍ଷ ଯାକ ତାହା ସବୁଦିନ କରିବାକୁ ପଡ଼ିବ। ଯଦି ନାଟକ ହିଟ୍ ହେଇଗଲା 5 ରାତି ରିପିଟ୍, ଯଦି ଫ୍ଲପ୍ ହେଲା 5 ଦିନରେ 4 ଦିନରେ ନିଶ୍ଚିତ ଥରେ ପଡ଼ିବ, ସେ ନାଟକରେ ସେ ଚରିତ୍ର ଆମକୁ କରିବାକୁ ପଡ଼ିବ, ତାହା ରିପିଟ୍ ନୁହଁ, ତା ରିସୁଟ୍ ନୁହଁ। ଆମକୁ ଝାଡ଼ା ହଉ, ଆମ ମୁଣ୍ଡ ବିନ୍ଧୁ, ଆମକୁ ଜ୍ୱର ହଉ, ଢାଳ ଥୋଇଦେଇକି ବିଲ ମୁଣ୍ଡରେ ହିଡ଼ ପାଖରେ ସିନ୍ କରିକି ପୁଣି ହଗିବାକୁ ଯିବାକୁ ପଡ଼ିବ। ଇଏ ହେଉଛି କଳାକାର, ଯାତ୍ରା ଯେହେତୁ ବସିଲେ ଆମେ ଗୋଟେ ସନ୍ଧ୍ୟାବେଳେ, ମୁଁ କହିଲି ଡାକ ତାଙ୍କୁ, ଡାକ ପ୍ରତାପ ବାବୁଙ୍କୁ, ଡାକ ବାବାଙ୍କୁ, ଡାକ କଥା ହେବା ଟିକେ, ମତେ ବି ମୁଁ କଥାବାର୍ତ୍ତା ହେଇପାରିନଥିଲି, ଅଫିସ ଡ୍ୟୁଟି କାମ ଧନ୍ଦା, ମତେ ଭଲ ଲାଗିଲା। ଆପଣ ଜୀବନ କ'ଣ ଖୁସି କିଛି ନାହିଁ, ଆପଣ ଏତେ ଲୋକଙ୍କୁ ଖୁସି ଦଉଛନ୍ତି, ଭଗବାନ କ'ଣ ଏତେ ନିଷ୍ଠୁର ହେଇଥିବେ? ଏଇ ଦର୍ଶକ ମାନଙ୍କର କରତାଳି, ଆମ କଳାକାର ମାନଙ୍କର ଭାତ ଥାଳି। ବାବା ଯେତେବେଳେ ଯାଇ ଗୋଟେ ଗୋଟେ ଭଏସ୍ ଚେଞ୍ଜ କରିକି ଡାଇଲଗ୍ କହିଦିଏ, ଲୋକମାନେ ତାଳିରେ ବସେଇ ଦିଅନ୍ତି,
ସେତେବେଳେ ବାବାକୁ ଲାଗେ ଇଏ 2,20,000 ଟଙ୍କା ମୋ ପାଇଁ ବର୍ଷକୁ କିଛି ନୁହଁ, ଏଇ ତାଳି ଖଣ୍ଡକୁ ମିଳୁଥାଉ, ଏ ତାଳି ଭିତରେ ଏ କଳାକାରଟା ହଜି ଯାଉ। ଯେତେବେଳେ ମଞ୍ଚ ଉପରେ ମୁଁ ଅଭିନୟ କରେ ମାଣତ୍ରୀରେ, ଯେତେବେଳେ 2 ମାଣ ଜମି ଜଣେ ମୋ ନାଁରେ ଲେଖିଦେଲା, ଆପଣ ମୋତେ କୁହନ୍ତୁ, ମୋତେ ଲାଗିଲା ଯେ ଏଇ ହେଉଛି ଅଭିନୟ, ଇଏ ହେଉଛି କଳାକାରର ଜୀବନ। ଆପଣ ଆଜ୍ଞା ଚାକିରି କରିଛନ୍ତି, ସରକାରୀ ଚାକିରି କରୁଛନ୍ତି, ଗୋଟେ ଗୋଟେ ଚରିତ୍ରରେ ଆପଣ ଜୀବନ ସାରିଗଲା, ଗୋଟେ ଚରିତ୍ର PhD ଆପଣ ଡିପାର୍ଟମେଣ୍ଟ ଶୁଣିଥିଲେ, ଆପଣ PhD କ'ଣ ଅଛନ୍ତି? ମୁଁ କିରାଣୀ ଅଛି। ଆପଣ PhDରେ କିରାଣୀ ଅଛନ୍ତି, କ୍ଲର୍କ ଅଛନ୍ତି, ସେଇଥିରେ ଆପଣଙ୍କ ଜୀବନ ସରିଗଲା। ସବୁଦିନ ସବୁ ରାତିରେ ଗୋଟେ ଗୋଟେ ଚରିତ୍ରରେ ମାଷ୍ଟର ପ୍ରତାପ, କେତେବେଳେ ପୋଲିସ ହଉଥିବେ, କେତେବେଳେ ଚୋର, କେତେବେଳେ ପୋଲିସ, କେତେବେଳେ ଚୋର, କେତେବେଳେ ଷ୍ଟେସନ କୁଲିରେ ମୁଁ ଷ୍ଟେସନ କୁଲି, ତ କେତେବେଳେ ପରଦେଶୀ ଚଢ଼େଇରେ ମୁଁ ହଉଛି। ନିଜ ପରିବାର, ନିଜ ବାପା ମାଙ୍କର ମୁହଁ ଦେଖିଲେ ବେଳେ ବେଳେ ଲାଗେ ମୋ ମିର ଉଲଟି ଯାଇଛି, ସେଇଟା ହିଁ ଦୁଃଖ, ସେଇଟା ହିଁ କଷ୍ଟ ଦିଏ। ଏ ଯୋଉ ରେକର୍ଡ ଡ୍ୟାନ୍ସ ଫେକର୍ଡ ଡ୍ୟାନ୍ସ ହେଇ ଯାଉଛି ଯୋଉ ନାଚ, ଆପଣ ସେ ରେକର୍ଡ ଡ୍ୟାନ୍ସ ବାପା ସେଇଠି ଅଟକି ଯାଇଛନ୍ତି, ମତ ମଜା ଲାଗି ଯାଇଛି, ସେଇ ବାପାଙ୍କ ରେକର୍ଡ ଅଟକି ଯାଇଛି, ସଞ୍ଜୟ ବେଳୁ ଖାଲି ରେକର୍ଡ ଡ୍ୟାନ୍ସ, ନାଇଁ ନାଇଁ କ'ଣ ସେଲେକ୍ଟ କରୁଛନ୍ତି କି ଆପଣ? ସେ ରେକର୍ଡ ଡ୍ୟାନ୍ସ ବାପା ଦେଖିଛନ୍ତି, ବାପା ଯୋଉ ଦେଖିନାହାନ୍ତି ମୁଁ ଯୋଉ ବାବା ସୋଲେଇଲେ ନାଚୁଥିନି, ବଢିଆ ଲାଗିଲା, ତ ବୁଢ଼ୋତେ ପଚାର। ଆଚ୍ଛା, ଆମର ସେ ଯୋଉ ରେକର୍ଡ ଡ୍ୟାନ୍ସ କାର୍ଯ୍ୟକ୍ରମଟା ହଉଛି ତାହା ଯୁବକମାନଙ୍କ ପାଇଁ ନୁହଁ, ଆଉ ତାହା ବର୍ତ୍ତମାନ କେବଳ ବୈଧାନିକ ଭାବରେ ପ୍ରାପ୍ତ ବୟସ୍କଙ୍କ ପାଇଁ, ଟୋକା ଟାକିଳିଆ ଦେଖୁନାହାନ୍ତି, ତାକୁ କିଏ ଏନ୍ଜୟ କରୁଛନ୍ତି ଆପଣମାନେ ବି ଜାଣିସାରିଲେଣି, ଆପଣଙ୍କ ବାପା ବୋଲି ମୁଁ କହୁନାହିଁ। ପ୍ରତାପ ବାବୁ, ଖାଇବା ପିଇବା କ'ଣ କୁହ ଆଜି? ସାଙ୍ଗ ନା ଆଜ୍ଞା, ଆମର ସେଠି ଅରୁଆର ଡାଲମା ଆଜି ହେଇଛି, ପୋଟଳ କୁରମାଟି ହେଇଛି, ଖଟା ଟିକେ ଥିବ, ଗୋଟେ ଭଲ କ'ଣ ନା ଆଜ୍ଞା, ନା ଘୁଷୁରି ପାତିକି କଦଳୀ ପାଟି, କଦଳୀ ଭଲ ଲାଗେନି ଆଜ୍ଞା, ଆମ ଖାଇବା ଆମ ପାଇଁ ଜିନ୍ଦାବାଦ। ଯଦି ଅତି ବାଧ୍ୟ କରୁଛନ୍ତି ଆଜ୍ଞା, ଆପଣଙ୍କ ଭଳିଆ ଦାମିକା ଲୋକ ଆପଣଙ୍କ ଘରେ ଆପଣ ଆମକୁ ଜାଗା ଦେଇଛନ୍ତି, ସେଥିପାଇଁ ଆମେ କୃତାର୍ଥ କରୁଛନ୍ତି, ଆସନ୍ତାକାଲି ଆମେ ଆପଣଙ୍କ ଘରେ ଖାଇବୁ। ତମେ କ'ଣ ଖାଇବ କହିଦବ, ହେଲା? କିଛି ନାହିଁ, ଯାହା ଯାହା ଆଇଟମ୍ ଦରକାର, କିଛି କେଉଁଥିରେ କମି ହବନି। କଳାକାର ଲୋକ ଆଜ୍ଞା, ଉଷୁନା ଭାତ 2 ଦେଇଦେବେ, ଆଳୁ ଚକଟା ଟିକେ କରିକି ଡାଲି ଟିକେ ଦେଇଦେଲେ ଆମର ପେଟ ପୁରିଗଲା ଆଜ୍ଞା, ଆମେ କ'ଣ କହିବୁ, ଟିକେ ଆଇଁଷ ଫାଇଁଷ କରିବୁ ନା, କ'ଣ ବ୍ୟବସ୍ଥା ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣ ଏମିତି ଲୋକଙ୍କର ମନୋରଞ୍ଜନ କରୁଥାନ୍ତୁ। ଆଚ୍ଛା, ଆଜି ଜିକିଏ ଯାତ୍ରା ଯିବେ ବୋଲି ତମେ ଆସିବ, ମୋ ସାଙ୍ଗରେ ପଳେଇବ, ମୁଁ ତମକୁ ସେ ସାଉଣ୍ଡ ପାଖରେ ଗୋଟେ ଚେୟାର ଦେଇଦେବି, ସେଠି ବସି କମ୍ପ୍ଲିଟ ନାଟକ ଫ୍ରିରେ ଦେଖିବେ, ଯଦି ଭଲ ଦେଖାଯିବ ତ ସବୁ ଦେଖା ପଡିବ ଆଜ୍ଞା, ଆଗ ଦେଖା ପଡିବ, ପଛ ଦେଖା ପଡିବ ଆଜ୍ଞା, ବଢିଆ ନାଟକ ଆଜ୍ଞା, ଗରିବ ଝିଅକୁ ସହିବ କିଏ? ଠିକ ଅଛି, ଆସନ୍ତୁ ଆସନ୍ତୁ, ଆପଣ ବହୁତ ସମୟ ଦେଲେ ଧନ୍ୟବାଦ ଆଜ୍ଞା। ଆମେ ପୁଣି ଯାତ୍ରା ଯାଉଛୁ, ପୁଣି ଯାତ୍ରା କରିବୁ, ମେଘ ପ୍ରକଟ ଦେଖି ଉଠୁ, ହଉ ହଉ, ବହୁତ ଯାତ୍ରା, ହଉ ହଉ, ଭଗବାନ ଆପଣ ମଙ୍ଗଳ କରନ୍ତୁ। ଆପଣ ଯିବେ କି? ଆପଣ ଇଏ ଯିବେ ହରେ ହରି, ହଁ ସେ ଆମ ଖିଆ ପିଆ ସାରିକି ଯିବ, ଯିବ ସେ, ଏ ଇଏ କପୁଡ଼ା ଉଠା ଆଜ୍ଞା। ସମସ୍ତଙ୍କର ମନୋରଞ୍ଜନ କରୁଛନ୍ତି, କିନ୍ତୁ ତାଙ୍କର ପଛ ଏତେ ଦୁଃଖ। ସେ ବାପା ଗୋଟେ କଥା ନାହିଁ, ଆମେ ସମସ୍ତେ ଭାବୁ ଯେ ସେମାନେ ବହୁତ ଭଲରେ ଅଛନ୍ତି, ସିନେମା ଯାତ୍ରା ନାଟକ କଲା ଲୋକ, ଦୀପ ତଳ ଅନ୍ଧାର ଭଳିଆ ସେମାନେ ସିନା ଦୁନିଆକୁ ଆଲୁଅ ଦେଖାଉଛନ୍ତି, କିନ୍ତୁ ତାଙ୍କ ତଳେ ବି ବହୁତ ଅନ୍ଧାର ରହିଯାଇଛି, ବହୁତ କଷ୍ଟ ସହୁଛନ୍ତି ଏମାନେ, ପରିବାର ଛାଡ଼ିକି ବର୍ଷ ବର୍ଷ ଧରି ନାଟକ କରୁଛନ୍ତି, ସତରେ ଧନ୍ୟ ସେମାନେ। ଗୋଟା ଖେଳେ ଦେଖିବୁ ବୋଲି ବାବୁ, ଏକ୍ସକ୍ୟୁଜ୍ ମି।